ଆଜି ମୁଁ କରିବାକୁ ଯାଉଛି ଓଡ଼ିଶାର ଆଦିବାସୀ ଚିତ୍ରକଳା, ଯୋଉଟାକି ମୋତେ ବହୁତ ଭଲ ଲାଗେ। ଏହି ଚିତ୍ରକଳା ହେଉଛି ଓଡ଼ିଶାରେ ଆଦିବାସୀମାନଙ୍କର ପ୍ରାଚୀନ ସାଂସ୍କୃତିକ, ଧାର୍ମିକ ବିଶ୍ୱାସ ଏବଂ ପ୍ରକୃତି ସହିତ ଥିବା ଅନାବିଳ ସମ୍ପର୍କର ଏକ ଜୀବନ୍ତ ପ୍ରତିଫଳନ। ଏହି କଳା ଗୁଡ଼ିକ କେବଳ ସାଜସଜା ନୁହେଁ, ବରଂ ଏହା ସେମାନଙ୍କ ଜୀବନଶୈଳୀ ଏବଂ ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଙ୍ଗ ମଧ୍ୟ ଅଟେ। ଏହି ଚିତ୍ରରେ ଦୈନନ୍ଦିନ ଜୀବନର ଘଟଣାବଳୀ ଯଥା ଶିକାର, ନାଚ ଗୀତ, କୃଷି କାର୍ଯ୍ୟ, ପଶୁ ଚରାଳି ଏବଂ ସାମାଜିକ ଉତ୍ସବ ଗୁଡ଼ିକୁ ପ୍ରାଧାନ୍ୟ ଦିଆଯାଇଥାଏ। ଆଦିବାସୀ ଚିତ୍ରକଳା କେବଳ କାନ୍ଥରେ ସୀମିତ ନ ରହି ଏବେ କାଗଜ, କପଡ଼ା ଏବଂ ଅନ୍ୟାନ୍ୟ ସାମଗ୍ରୀ ଉପରେ କରାଯାଇ ଦେଶ ତଥା ବିଦେଶରେ ଖ୍ୟାତି ଅର୍ଜନ କରୁଛି। ଏହା ଓଡ଼ିଶାର ଏକ ଗୌରବମୟ ସାଂସ୍କୃତିକ ପରିଚୟ। ମୁଁ ରାସ୍ତାରେ ଗଲାବେଳେ ସ୍କୁଲ, କଲେଜ ମାନଙ୍କର ଦେଖିଛି, ଏଇଟା ସୁନ୍ଦର ସୁନ୍ଦର ଭାବରେ ଅଙ୍କା ଯାଇଥାଏ ଆଉ ମତେ ଖୁବ୍ ଭଲ ଲାଗେ। ତ ମୁଁ ଆଜି ଚେଷ୍ଟା କରିଛି ଏଟାକୁ ଗୋଟେ ମାଟି ହାଣ୍ଡିରେ ତିଆରି କରିବା ପାଇଁ। ଆପଣଙ୍କୁ ଏଇଟା କେମିତି ଲାଗୁଛି, ମତେ ନିହାତି ଜଣେଇବେ। ରହିଲି, ଜୟ ଜଗନ୍ନାଥ।